ନମସ୍କାର, ଅଳ୍ପ କଥା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ଅଳ୍ପ କଥାରେ ଆଜି ଶିରିଡ଼ି ସାଇବାବାଙ୍କର ଏକ ବିଶେଷ ଅନୁଭବର କଥା ଆଲୋଚନା କରିବା। ଦେଖନ୍ତୁ, ସଂସାର ସାଗରରେ ଯେତେବେଳେ ମଣିଷ କାଠି କୁଟା ଭଳି ଅସହାୟ ଭାବରେ ଭାସି ଯାଉଥାଏ, ସେତେବେଳେ ସିଏ ଲୋଡ଼େ କାହାର ଗୋଟେ ସହାୟତା। କାରଣ ସଂସାରର ଯେଉଁ ରାସ୍ତା ବହୁତ ଦୁର୍ଗମ, ବହୁତ କଣ୍ଟାଝଣ୍ଟା ପରିପୂର୍ଣ୍ଣ, ଏବଂ ସେଇଥିପାଇଁ ମଣିଷ ସଦାବେଳେ ଜଣେ ଚାହେଁ ଯେ ସଦ୍ଗୁରୁ ତାକୁ ଠିକ ଉପଦେଶ ଦେଉ, ଯାହାଦ୍ୱାରା ସେ ଠିକ ମାର୍ଗରେ ଚାଲିପାରିବ, ନହେଲେ ବାଟ ହୁଡ଼ିଯିବା ଅବଶ୍ୟମ୍ଭାବୀ। ଯେତେବେଳେ ମଣିଷ ବହୁ ଦୁଃଖରେ ପଡ଼ିଥାଏ, ବହୁ ଦ୍ୱିବିଧାରେ ପଡ଼ିଥାଏ, ଅନେକ ସମୟରେ ଏପରି ଗୋଟେ ଗୋଟେ କଥା ତା ଜୀବନରେ ଆସିଥାଏ ଯେ ଯୋଉଠି ସେ ସିଦ୍ଧାନ୍ତ ନମାରେ ପରାଜିତ ହେଇଥାଏ, ଠିକ ଭାବରେ ସିଦ୍ଧାନ୍ତ ନେଇପାରେ ନାହିଁ, ଏବଂ ଯୋଉଥିପାଇଁ ପରବର୍ତ୍ତୀ ସମୟରେ ବିଫଳତାର ସମ୍ମୁଖୀନ ହୋଇଥାଏ ଏବଂ କଷ୍ଟ ଆହୁରି ବଢ଼ିଥାଏ। ସେଇଥିପାଇଁ ପ୍ରତ୍ୟେକ ଲୋକର ଜୀବନରେ ଗୁରୁର ଆବଶ୍ୟକତା ଅଛି, ସଦ୍ଗୁରୁର ଆବଶ୍ୟକତା ଅଛି। ଶିରିଡ଼ି ସାଇବାବା ଜଣେ ସେଇଭଳି ଅବତାରୀ ପୁରୁଷ ଥିଲେ, ଯିଏକି ଜଣେ ସଦ୍ଗୁରୁ ଭାବରେ ଆଜି ମଧ୍ୟ କୋଟି କୋଟି ଲୋକଙ୍କୁ ଦିଗ୍ଦର୍ଶନ ଦେଉଛନ୍ତି। ଶିରିଡ଼ି ସାଇବାବା ସବୁବେଳେ କହୁଥିଲେ ଯେ ମୁଁ ରହେ ବା ମୁଁ ନ ରହେ, ମୁଁ ବଞ୍ଚେ ବା ମୁଁ ମୃତ୍ୟୁ ଲାଭ କରେ, ମୁଁ ସବୁବେଳେ ତୁମ ପାଖରେ ଅଛି। ଏବଂ ବିଶେଷ କରି ଯେଉଁମାନେ ନିବିଷ୍ଟ ଚିତ୍ତରେ ନିଷ୍ଠାପର ସହିତ ମୋତେ ଚିନ୍ତା କରନ୍ତି, ଭାବନ୍ତି, ଧ୍ୟାନ କରନ୍ତି ଏବଂ ମୋର ଆଶୀର୍ବାଦ ଲୋଡ଼ନ୍ତି, ତାଙ୍କ ପାଖରେ ମୁଁ ସବୁବେଳେ ଥାଏ। ଏବଂ ସେ କଥା ବି କହିଥିଲେ ଯେ ଯଦି ମୋର ମୃତ୍ୟୁ ହେଇଯାଏ, ତାହେଲେ ମୋର ଅସ୍ଥି ଯାହାକି ମୋ ସମାଧି ଭିତରେ ରହିବ, ସେ ଅସ୍ଥି ମଧ୍ୟ କଥା କହିବ ଏବଂ ତୁମମାନଙ୍କୁ ଆତ୍ମବଳ ଏବଂ ଆତ୍ମବିଶ୍ୱାସ ତୁମ ଭିତରେ ଦେବ। ଏବଂ ସେଇଥିପାଇଁ ଆଜି କୋଟି କୋଟି, ସାରା ଭାରତର ନୁହେଁ, ସାରା ବିଶ୍ୱର ଜନସମୁଦାୟରେ ଏମିତି ଲୋକ ଅଛନ୍ତି ଯେଉଁମାନେ ଶିରିଡ଼ି ସାଇଙ୍କୁ ମାନନ୍ତି, ଭକ୍ତି କରନ୍ତି ଏବଂ ବହୁ ଭାବରେ ସେମାନଙ୍କ ପାଖରେ ଉପକୃତ ହେଇଛନ୍ତି ଶିରିଡ଼ି ସାଇବାବାଙ୍କ ଆଶୀର୍ବାଦରୁ। ଥରକର କଥା, ସାଇବାବା ଗୋଟିଏ ସତ୍ସଙ୍ଗରେ ଥାନ୍ତି ଏବଂ ସେ ନିକଟରେ ବହୁ ସଜ୍ଜନଙ୍କର ଉପସ୍ଥିତିରେ ଜନୈକ ବ୍ୟକ୍ତି ସେ ଆଉ ଜଣଙ୍କ ବିଷୟରେ ବିଷୋଦ୍ଗାର କରୁଥିଲେ, ତାଙ୍କର ନିନ୍ଦା କରୁଥିଲେ। ମଣିଷର ଗୋଟେ ସହଜାତ ପ୍ରବୃତ୍ତି, ଯେତେବେଳେ ସେ କ୍ରୁଦ୍ଧ ହେଇଯାଏ, ଯେତେବେଳେ କାହା ଉପରେ ରାଗିଯାଏ, କେତେବେଳେ କାହା ଉପରେ ତାର ବିଶ୍ୱାସ ତୁଟିଯାଏ ବା କୌଣସି ପ୍ରକାର ସେ ଅସନ୍ତୁଷ୍ଟ ହେଇଯାଏ, ସେତେବେଳେ ସେ ତାର ନିନ୍ଦା କରିବା ଆରମ୍ଭ କରେ। ଏବଂ ଆମ ଜିଭ ବି ଏମିତି ଯେ ଆମେ ଯେତେବେଳେ କାହାର ନିନ୍ଦା କରୁ, ତାଙ୍କର ଯେତେ ଭଲ ଗୁଣ ଆମକୁ ଦେଖାଯାଏନି ଏବଂ ଆମର ମନେ ପଡ଼େନି ସେତେବେଳେ ଯେ ତାଙ୍କର କିଛି ଭଲ ଗୁଣ ବି ଅଛି। ଆମେ ଭଲ ଗୁଣକୁ ଆଦୌ ମନେ ନ ପକେଇ ଅନ୍ୟ ଆଗରେ ବିଷୋଦ୍ଗାର କରୁ, ତାଙ୍କ ବିଷୟରେ ନିନ୍ଦା କରୁ, କଟୁକ୍ତି ପ୍ରୟୋଗ କରୁ ଏବଂ ବହୁତ ଅଭାଷା କୁଭାଷା ପ୍ରୟୋଗ କରି ତାଙ୍କୁ ଆମେ ଅପମାନିତ କଲା ଭଳି ସ୍ତରକୁ ମଧ୍ୟ ଯାଇଥାଉ। ତ ସେ ବ୍ୟକ୍ତି ଜଣକ ସେଇଭଳି ଭାବରେ ନିନ୍ଦା କରୁଥିଲେ ଏବଂ ଅନେକ କଥା ଏମିତି କହିଗଲା ପରେ ତାପରେ ସିଏ ଆସିଲେ, ସାଇବାବାଙ୍କ ପାଖକୁ ଆସିଲେ ଏବଂ ସାଇବାବାଙ୍କୁ କହିଲେ। ସାଇବାବା ଯଦିଓ ସେଇ ଜାଗାରେ ଉପସ୍ଥିତ ନଥିଲେ, କିନ୍ତୁ ସେ ତ ସର୍ବଜ୍ଞତା ଏବଂ ସବୁ ଜାଣିପାରୁଥିଲେ ଯେ ଏ ବ୍ୟକ୍ତି ବର୍ତ୍ତମାନ ମୋ ପାଖକୁ ଯିଏ ଶରଣାପନ୍ନ ହେବା ପାଇଁ, ଆଶ୍ରିତ ହେବା ପାଇଁ ବା ମୋର ଆଶୀର୍ବାଦ ନେବା ପାଇଁ ଯିଏ ଆସିଛନ୍ତି, ସେ ଏଇଭଳି କିଛି ସମୟ ଆଗରୁ କିଛି ସଜ୍ଜନଙ୍କ ଆଗରେ ଜଣେ ଦୁର୍ଜନ ଭାବରେ ଅନ୍ୟର ନିନ୍ଦା କରୁଥିଲେ। ତାଙ୍କର ସ୍ତୁତିଗାନ କରିବା ପରିବର୍ତ୍ତେ ତାଙ୍କର ଦୋଷ ତ୍ରୁଟିକୁ ଅତି କୁଭାଷା ପ୍ରୟୋଗ କରି ତାଙ୍କ ଆଗରେ ବଖାଣୁଥିଲେ। ସାଇବାବା ତାଙ୍କୁ କହିଲେ, କିଛି ଘୁଷୁରୀ ସେ ପାଖରେ ଚରୁଥିଲେ ଏବଂ ସେ ଘୁଷୁରୀଙ୍କୁ ଦେଖେଇ କହିଲେ, ଦେଖ କି ସୁନ୍ଦର ଭାବରେ ଘୁଷୁରୀ ମାନେ ବିଷ୍ଠା ଖାଉଛନ୍ତି। ସେଠୁ ଲୋକ ଜଣଙ୍କୁ କହିଲେ, ବିଷ୍ଠା ଖାଇବା ତ ଆଦୌ ଭଲ କଥା ନୁହେଁ, ଆଉ ସୁନ୍ଦର ଭାବରେ କ'ଣ ସେ ବିଷ୍ଠା ଖାଉଛନ୍ତି? କହିଲେ, ହଁ, ଯେମିତି ଘୁଷୁରୀ ବିଷ୍ଠାକୁ ନିଜ ପାଟିରେ ନଉଛି ଏବଂ ଅତି ଆନନ୍ଦର ସହିତ ଖାଉଛି, ସେମିତି କିଛି ସମୟ ଆଗରୁ ତୁମେ ସଜ୍ଜନଙ୍କ ଆଗରେ ଅନ୍ୟର ଦୁର୍ଗୁଣ ସେମିତି ଗାନ କରୁଥିଲ। ତାଙ୍କର ଦୁର୍ଗୁଣ ଥାଇପାରେ, କିନ୍ତୁ ତୁମେ ଜିହ୍ୱାରେ ସେ ଦୁର୍ଗୁଣକୁ ନବା ଦ୍ୱାରା ଗୋଟେ ମଇଳାକୁ ନିଜ ଜିଭରେ ପରିଷ୍କାର କଲା ଭଳି କଥାଟେ କରିଛ। ଏବଂ ଏ କଥା କହିଲା ପରେ ସେ ଲୋକ ଜଣକ ଅନୁତାପ କଲେ, ତାଙ୍କୁ କ୍ଷମା ଭିକ୍ଷା କଲେ ଏବଂ ପରବର୍ତ୍ତୀ ସମୟରେ ସେ ନିଜକୁ ସଂଶୋଧିତ କରିଥିଲେ। ତ କଥା ହେଲା ଯେ ବନ୍ଧୁଗଣ, ଆମେ ଯେତେବେଳେ କାହା ବିଷୟରେ କହୁଛୁ, ସେତେବେଳେ ଚେଷ୍ଟା କରିବା କୁଭାଷା ପ୍ରୟୋଗ ନ କରିବା ପାଇଁ ଏବଂ ଅନ୍ୟର ସଦ୍ଗୁଣ ବା ଅନ୍ୟର ଭଲ ଗୁଣକୁ ଆମେ ପ୍ରଶଂସା କରିବା ପାଇଁ। ଅନ୍ୟର ନିନ୍ଦା ଗାନ କରିବା ଦ୍ୱାରା, ଅନ୍ୟ ବିଷୟରେ ଖରାପ କଥା କହିବା ଦ୍ୱାରା ପ୍ରଥମେ ନିଜ ଜିଭ ସଂକ୍ରମିତ ହେଇଥାଏ ଏବଂ ଜିଭ ହିଁ ଖରାପ ହେଇଥାଏ ଏବଂ ଜିଭ ଧୀରେ ଧୀରେ ଆମ ମନକୁ ମଧ୍ୟ ସେଇଭଳି ଭାବରେ ଅପବିତ୍ର କରିଥାଏ। ଅଳ୍ପ କଥା ଏଇଠି ରଖୁଛୁ। ନମସ୍କାର।